ବୋଉ ତୁ ଏଠି କ'ଣ କରୁଛୁ? କ'ଣ କରୁଛି ଦେଖେ ଆମ୍ବ କାଟୁଛି। ଆମ୍ବ ଆଜି ଇଚ୍ଛା ହେଲା ଆମ୍ବ ଖାଇବାକୁ। ମୁଁ ପାର୍କ ଯାଇଥିଲି, ମୋ ସାଙ୍ଗ ଆଜି ଫୋନ୍ କଲା ଏଇ ଆମ୍ବ ବିଷୟରେ ଆଜି ମୋତେ କହିଲା। କହିଲା ତୋର ମନେ ଅଛି ଆମେ କେତେ ଆମ୍ବ ଖାଉଥିଲେ, ମନେ ଅଛି? ଏଇ ଆମ୍ବ ସିଜିନ୍ ଯେତେବେଳେ ଆସିଯାଉଛି ମନେ ପଡ଼ିଯାଉଛି ବହୁତ ପିଲାଦିନର କଥା। ମୁଁ କହିଲି ହଁ, ଆମ ବାଡ଼ିରେ ତ ଆମ ଯେଉଁ ଗଛରେ ପ୍ରବଳ ଆମ୍ବ ହେଇଛି। ଆଉ ତୁ ଯଦି ଆମ୍ବ କଥା ଆଜି ମନେ ପକେଇଛୁ, ଆଜି ଆମ୍ବରେ ଗୋଟେ ମୁଁ ଭିଡ଼ିଓ କରିବି। ଆଉ ଆମ୍ବ ଆଜି ପୁରା ନେଇଛି ଯେମିତି ଆମେ ସ୍କୁଲ ପିଲାବେଳେ ଖାଉଥିଲୁ, ଲଙ୍କା ଆଉ ଇଏ ଲୁଣ, ବିଟ ଲୁଣ ପୁରା ଗୋଳା ହେଇଛି। ଦେଖନ୍ତୁ ଆମେ ପୁରା ତା ଦେହରେ ଏମିତି ପୁରା ଘଷି ପୁରା ଆମ୍ବରେ ପୁରା ଭଲସେ ଲୁଣ ଘଷି ଦେବୁ। ସବୁ ସାଙ୍ଗମାନେ ବସିକି ଆମ୍ବ ଖାଇବୁ। ଆଉ ସମସ୍ତଙ୍କ ଜୋମେଟ୍ରି ବକ୍ସରେ ଆମ୍ବ ଥିବ। ସମସ୍ତେ ଆଣିଥିବେ, କିଏ ଲଙ୍କା ଗୁଣ୍ଡଟି ଆଣିଥିବ, କିଏ ଆଣିଥିବ ଆମ୍ବ ଆଣିଥିବ। ମାନେ ଆମ୍ବର ପୁରା ଖାଇବୁ, ପୁରା ମଜା ନେବୁ। କି ଟେଷ୍ଟି। ଆଜି ସବୁ ସାଙ୍ଗ ମନେ ପକାଇ ଦେଇଛି ଆମ୍ବ କଥା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଆମ୍ବର ଭିଡ଼ିଓ ଆଜି କରୁଛି। ସମସ୍ତେ କଞ୍ଚା ଆମ୍ବ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଖାଉଥିବେ, ମୋ କଥା ମନେ ପକାଉଥିବେ। ରହିଲି, ଜୟ ଜଗନ୍ନାଥ।